ଦେଖନ୍ତୁ ଆଜି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଆମର ଘର କାମ ଚାଲିଥିଲା, ଆପଣମାନେ ଜାଣିଥିବେ। ଦେଖନ୍ତୁ ଆମର ଛାତ ସବୁ ଖୋଲା ହେଇସାରିଛି, ଆଉ ଏଇଟା ସବୁ ତଳ କାମ କରାହେବ। ଏଇଟା ଢଳା ସରିଲା ପରେ ଆମର ପ୍ଲାଷ୍ଟର କାମ ହେବ। ଦେଖନ୍ତୁ 2ଟା 3ଟା ରୁମ୍, ଆଉ ଏଠି ସବୁ ଏଇଥିରେ ସବୁ ବାଡ଼ା ହେଉଛି, ଯେଉଁଟାକି ଆମର ତଳଟା ଯେମିତି ଆଉ ମୂଷା ଲାଗିବେନି। ଏଠି ସବୁ ବାଲି ସବୁ ରହିଛି। ଆଉ ଟେରେସ୍ ଗାର୍ଡ଼େନ୍ ପାଇଁ ମୋର ଏସବୁ ଦେଖିଥିବେ ଜିନିଷ ସବୁ ରହିଛି। ଛାତ ପଡ଼ି ସାରିଲାଣି, ମୋ ଟେରେସ୍ ଗାର୍ଡ଼େନ୍ ଲାଗିବ। ଏସବୁ ଆସିକି ରହିଛି, ଆହୁରି ସାରା ବହୁତ ଅଛି। ଏଇଟା ଆମର ଦେଖୁନି ଏସବୁ ଆସିକି ରହିଛି। ଆମର ୱାରିଂ ପାଇପ୍ ୱାରିଂ ସରିଲା ପରେ ଆମର ସବୁ ପ୍ଲାଷ୍ଟର ହେବ। ଏଇ 2ଟା ତାଜା ରହିଛି। ଆଉ ଯେହେତୁ ସମୟ କମ୍, ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି, ଆପଣମାନେ ଦେଖୁଥିବେ। ଏସବୁ ବାଡ଼େଇବା କେତେ କଷ୍ଟ, ଏସବୁ କେତେ କଷ୍ଟ କାମ, ଏସବୁ କରିବା ଭାରି କଷ୍ଟ। ଏଇଟା କେମିତି ସରିଗଲା ପରେ ଆମର ଟେରେସ୍ ଗାର୍ଡ଼େନ୍ କାମ ଆରମ୍ଭ ହେବ, ଆପଣମାନେ ଦେଖିବେ।